ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼୍ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ଶେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ। ଆଜି 2023 ମସିହା ଏପ୍ରିଲ୍ ମାସ 15 ତାରିଖ ଶନିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1430 ସାଲ, ସ୍ୱାଧୀନ ଭାରତାବ୍ଦ 76 ବର୍ଷ, ମହିମାଦ 196 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହଦେବ ମହାରାଜାଙ୍କର 65 ଅଙ୍କ। ସୌରସ୍ୱ ବୈଶାଖ ମାସ 2 ଦିନ, ଚାନ୍ଦ୍ରମତେ ବୈଶାଖ କୃଷ୍ଣପକ୍ଷ 10ମୀ ତିଥି, ରାତ୍ରି 7 ଘଣ୍ଟା 6 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 31 ମିନିଟ, ମେଷଲଗ୍ନ 0.4 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 69 ମିନିଟ, ତୁଳାଲଗ୍ନ 0.11 ଲିତା ଗତେ ଅସ୍ତ। ଆଜି ମକର ଚନ୍ଦ୍ର ଅପରାହ୍ନ 5 ଘଣ୍ଟା 23 ମିନିଟ ପର୍ଯ୍ୟନ୍ତ, ଏହାପରେ କୁମ୍ଭଚନ୍ଦ୍ର, ଶ୍ରବଣା ନକ୍ଷତ୍ର ଦିବା 6 ଘଣ୍ଟା 11 ମିନିଟ ପର୍ଯ୍ୟନ୍ତ, ଏହାପରେ ଖୟା ଧନିଷ୍ଠା ନକ୍ଷତ୍ର ରାତ୍ରି 4 ଘଣ୍ଟା 37 ମିନିଟ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର ମକର ରାଶି ଶୂଦ୍ରବର୍ଣ୍ଣ ଦେବଗଣ, ଦିବା 6 ଘଣ୍ଟା 11 ମିନିଟ ଗତେ ଦାନବଗଣ ଏବଂ ଅପରାହ୍ନ 5 ଘଣ୍ଟା 23 ମିନିଟ ଗତେ କୁମ୍ଭ ରାଶି ଶୂଦ୍ରବର୍ଣ୍ଣ ଦାନବଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ନିଷିଦ୍ଧ ଖାଦ୍ୟ, ଆଜି କଳମ ଶାଗ ଭକ୍ଷଣ ନିଷେଧ ଅଟେ, ରାତ୍ରି 7 ଘଣ୍ଟା 6 ମିନିଟ ଗତେ ଶିମ୍ବ ଭକ୍ଷଣ ନିଷେଧ ଅଟେ। ଆଜି ଶରଣ ପଞ୍ଚକ ଦୋଷର ତୃତୀୟ ଦିବସ, ଆଜିର ଅମୃତ ଯୋଗ, ଦିବା 9 ଘଣ୍ଟା 29 ମିନିଟ ଗତେ 12 ଘଣ୍ଟା 41 ମିନିଟ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 25 ମିନିଟ ଗତେ 2 ଘଣ୍ଟା 1 ମିନିଟ ମଧ୍ୟେ। ଆଜିର ମହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ପ୍ରାତରୁ ଦିବା 7 ଘଣ୍ଟା 3 ମିନିଟ ମଧ୍ୟେ ଏବଂ ଅପରାହ୍ନ 4 ଘଣ୍ଟା 28 ମିନିଟ ଗତେ 5 ଘଣ୍ଟା 69 ମିନିଟ ମଧ୍ୟେ। ଆଜିର ବାରବେଳା ଦିବା 1 ଘଣ୍ଟା 19 ମିନିଟ ଗତେ 2 ଘଣ୍ଟା 55 ମିନିଟ ମଧ୍ୟେ। ଆଜିର କାଳରାତ୍ରି ଅସ୍ତରୁ ରାତ୍ରି 7 ଘଣ୍ଟା 35 ମିନିଟ ମଧ୍ୟେ ଏବଂ ଶେଷ ରାତ୍ରି 3 ଘଣ୍ଟା 54 ମିନିଟ ଗତେ 5 ଘଣ୍ଟା 30 ମିନିଟ ମଧ୍ୟେ। ଆଜିର ରାହୁ କାଳ ପୂର୍ବାହ୍ନ 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ। ଆଜି ସିଂହ ରାଶିର ଘାତଚନ୍ଦ୍ର ଅପରାହ୍ନ 5 ଘଣ୍ଟା 23 ମିନିଟ ଗତେ ମିଥୁନ ରାଶି ଓ ମୀନ ରାଶିର ଘାତଚନ୍ଦ୍ର, ପ୍ରାତଃ 6 ଘଣ୍ଟା 11 ମିନିଟ ପର୍ଯ୍ୟନ୍ତ କନ୍ୟା ରାଶିର ଘାତ ନକ୍ଷତ୍ର, ବିଛା ରାଶିର ଘାତ ତିଥି, ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଜନ୍ମ ରବି ଗୋଚରରେ ଭ୍ରମଣ କରୁଛନ୍ତି। ରବି ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳ କମ୍ ମିଳିବ, ମନରେ ଅଜଣା ଭୟଜାତ ହେବ, ଆଗକୁ କ'ଣ ହେବ ବୋଲି ଚିନ୍ତାରେ ପଡ଼ିଯିବେ। ଦଶମ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି।
ଆପଣ ଆଜି ବହୁ ବଡ଼ ବଡ଼ କାମ ଖୁବ୍ ସହଜରେ କରିପାରିବେ, ନିଜର ଇଚ୍ଛାପୂର୍ଣ୍ଣ ହୋଇପାରେ। ଆଜି ଶୁଭାଶୁଭ ମିଶ୍ରିତ ଫଳ ଭୋଗ ହେବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ରବି ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି। ଘାତ ବାର ଅଶୁଭ। ଆଜି ଅଯଥାରେ ବହୁ ବ୍ୟୟ କରିବେ, ବହୁ ଅର୍ଥ ହାନି ହେବ। ବନ୍ଧୁମାନଙ୍କ ସହ ଅର୍ଥ ସକାଶେ ଅନର୍ଥ ହୋଇପାରେ। ନବମ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି। ଆଜି କୌଣସି ଉତ୍ସବରେ ଯୋଗଦାନ କରି ସେଠାରେ ବହୁ ଅର୍ଥ ଦାନ କରିବେ। ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ ସଫଳତା ମିଳିପାରେ କିମ୍ବା ମିଳିନପାରେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଏକାଦଶ ସ୍ଥାନରେ ରବି ଗୋଚର ଭ୍ରମଣ କରୁଛନ୍ତି। ରବି ଆଂଶିକ ବାଧା ପାଉଥିବାରୁ ଶୁଭଫଳ କମ୍ ମିଳିବ। ଆପଣ ଜାଣିନଥିବା ସ୍ଥାନରୁ ଅର୍ଥ ମିଳିବ। ଚାକିରିରେ ପଦୋନ୍ନତି ହୋଇପାରେ। ଅଷ୍ଟମ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ। ଯାନବାହନ ପ୍ରତି ସତର୍କ ରୁହନ୍ତୁ, ଦୁର୍ଘଟଣା ଘଟିବାର ସମ୍ଭାବନା ଅଧିକ ଅଛି। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ସ୍ଥାନରେ ରବି ଓ ସପ୍ତମ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି। ଆଜି ଶୁଭ ଫଳ ମିଳିବ। ଆପଣ ଯେଉଁଠାରେ କର୍ମ କରୁଛନ୍ତି ସେଠାରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଠାରୁ ପ୍ରଶଂସାର ପାତ୍ର ହେବେ। ବହୁ ବଡ଼ ବଡ଼ କାମ କରିବାର କ୍ଷମତା ମିଳିବ। ବିଦେଶରୁ ଧନଲାଭର ସୁଯୋଗ ମିଳିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଗଢ଼ି ଉଠିବ, ଖୁବ୍ ଭଲରେ ରହିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ନବମ ସ୍ଥାନରେ ରବି ଗୋଚର ଭ୍ରମଣ କରୁଛନ୍ତି। ନବମ ରବି ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି ଏବଂ ଆଜି ସିଂହ ରାଶି ସକାଶେ ଘାତଚନ୍ଦ୍ର ଓ ଘାତବାର ଭୋଗ ହେଉଥିବାରୁ ଅତି ଅଶୁଭ ଫଳ ମିଳିବ। ଶତ୍ରୁମାନେ ଚତୁର୍ଦିଗରୁ ଘେରି ରହିବେ। ବ୍ୟବସାୟରେ ଚୋରି ଡକାୟତି ହୋଇପାରେ। ହଠାତ୍ ବିପଦମାନ ମାଡ଼ି ଆସିବ। ଯାନବାହନ ଦୁର୍ଘଟଣା ଘଟି ଶରୀରରେ ଆଘାତ ଲାଗିପାରେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ଚନ୍ଦ୍ର ଅଶୁଭ ଓ ଅଷ୍ଟମ ରବି ଅଶୁଭ। ସୌଭାଗ୍ୟର ବିଷୟ, ଉଭୟ ରବି ଓ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳ ସାମାନ୍ୟ କମ୍ ମିଳିବ। ଘାତବାର ଅଶୁଭକୁ ବୃଦ୍ଧି କରାଇବ। ଆଜି ପ୍ରତ୍ୟେକ ସ୍ଥାନରେ ଭୁଲ ବୁଝାମଣା ହେବ। ଉଚ୍ଚ ସ୍ଥାନରୁ ପତନ ହୋଇପାରେ। ମୁଣ୍ଡ ଓ ପାଦରେ ପୀଡ଼ା ଭୋଗିବେ। ମନ ମଧ୍ୟରେ ଅତ୍ୟଧିକ କ୍ରୋଧଭାବ ଆସିବା ଦ୍ୱାରା ନିଜର ହିତାହିତ ଜ୍ଞାନ ଭୁଲିଯିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ଚନ୍ଦ୍ର କୃଷ୍ଣପକ୍ଷ ହେତୁ ଶୁଭ ଫଳ ପ୍ରଦାନ କରିବେ। ସପ୍ତମ ସ୍ଥାନରେ ରବି ଗୋଚର ଭ୍ରମଣ କରୁଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର ହଠାତ୍ ରୋଗ ମାଡ଼ି ବସିବ। ଶରୀର ସୁସ୍ଥ ଥିବା ସମୟରେ ଏପରି ଅସୁସ୍ଥ ହେବ ଯେ ଆପଣ ବହୁ କଷ୍ଟରେ ଜୀବନଯାପନ କରିବେ। ହଠାତ୍ କେଉଁ ସ୍ଥାନକୁ ଯାତ୍ରା କରିପାରନ୍ତି। ଆର୍ଥିକ ସମସ୍ୟା ଆପଣଙ୍କୁ ଚମତ୍କାର କରିଦେବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଷଷ୍ଠ ରବି ଆଂଶିକ ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ କମ୍ ମିଳିବ। ତୃତୀୟ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି, ଅତି ଶୁଭ ଫଳ ମିଳିବ। ଆପଣଙ୍କର ଶତ୍ରୁମାନେ ଆପଣଙ୍କ ପାଖରୁ ଦୂରେଇ ଯିବେ। ପୂର୍ବରୁ ଲାଗିଥିବା ରୋଗରୁ ମୁକ୍ତି ମିଳିବ। ଅଚାନକ କେଉଁଠାରୁ ଅର୍ଥପ୍ରାପ୍ତିର ସମ୍ବାଦ ମିଳିବ। ଆଜି ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳତା ନିଶ୍ଚୟ ମିଳିବ। ରାଶିଚକ୍ରର ନବମ ରାଶି ଧନୁରାଶି। ଆଜି ଧନୁରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ
ପଞ୍ଚମର ବି ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଦ୍ୱିତୀୟ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ। ହଠାତ୍ ସନ୍ତାନ ପୀଡ଼ା ଦେଖାଦେଇପାରେ, ଯାହାଦ୍ୱାରା ଆପଣ ଅର୍ଥ ଖର୍ଚ୍ଚ କରିବାକୁ ବାଧ୍ୟ ହେବେ। ଆଜି ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରି କାର୍ଯ୍ୟ କରନ୍ତୁ, ନଚେତ୍ ଅଯଥା ବିବାଦରେ ଫସିଯାଇ କେଉଁଠାରେ ଦଣ୍ଡିତ ହୋଇପାରନ୍ତି। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଶ୍ରୀଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଚତୁର୍ଥ ସ୍ଥାନରେ ରବି ଗୋଚର ଭ୍ରମଣ କରୁଛନ୍ତି, ରବି ମଧ୍ୟ ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳ କମ୍ ମିଳିବ। ଆଜି ଗଣ୍ଡଗୋଳ କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ, ମାଙ୍କ ସହ ଭୁଲ ବୁଝାମଣା କାରଣରୁ ମନମାଳିନ୍ୟ ହୋଇପାରେ, ଯାହାଫଳରେ ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ଚନ୍ଦ୍ର କୃଷ୍ଣପକ୍ଷ ହେତୁ ଶୁଭ ଫଳ ପ୍ରଦାନ କରିବେ। ତୃତୀୟ ସ୍ଥାନରେ ରବି ଗୋଚର ଭ୍ରମଣ କରୁଛନ୍ତି, ରବି ଆଂଶିକ ବାଧା ପାଉଥିବାରୁ ଶୁଭ ଫଳ କମ୍ ମିଳିବ। ଆଜି ନିଜର ଶକ୍ତି ଓ ସାମର୍ଥ୍ୟ ବୃଦ୍ଧି ପାଇବ, ପରିବାର ମଧ୍ୟରେ ଶାନ୍ତି ଅନୁଭବ କରିବେ। ଆଜି ଯାହା ଚାହିଁବେ ତାହା କରିପାରିବେ। ଆଜି ନିଜ ଇଚ୍ଛାରେ କାର୍ଯ୍ୟ କରି କୌଣସି ବିପଦରେ ପଡ଼ିପାରନ୍ତି। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ରବି ଅଶୁଭ ଫଳ ଓ ଏକାଦଶ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। ଏଣୁ ଆଜି ଶୁଭାଶୁଭ ମିଶ୍ରିତ ଫଳ ଭୋଗ ହେବ, ଅର୍ଥ ଉପାର୍ଜନର କ୍ଷମତା କମିଯିବ। ଆଜି ବହୁ ବ୍ୟୟ କରିବାକୁ ବାଧ୍ୟ ହେବେ, ଅନ୍ୟ ଲୋକ ଆପଣଙ୍କୁ ଭୁଲ ବାଟରେ ନେଇ ବିପଦରେ ପକାଇପାରନ୍ତି। ପରିବାର ମଧ୍ୟରେ ଅତିଥି ସତ୍କାର କରି ଦାନ ଧର୍ମ କରିବେ, ତାଙ୍କ ସାହାଯ୍ୟରେ ବହୁ କାର୍ଯ୍ୟ ହାସଲ କରିପାରିବେ।